ପିଲାଟିଏ ଜନ୍ମ ହେଲେ ତାର ନାମକରଣ କରିବା ପାଇଁ ବାପା ମା ଜ୍ୟୋତିଷଙ୍କୁ ଡାକିଥାନ୍ତି, କାରଣ ସେହି ନାମ ଉପରେ ତାହାର ପୁରା ଜୀବନ ନିର୍ଭର କରିଥାଏ। କିନ୍ତୁ ଆଜି ଆମେ ଜାଣିବା ଦୁଇଟି ରାଶିର ଝିଅମାନଙ୍କୁ ମିଳିଥାଏ ସବୁଠାରୁ ଭଲ ଶାଶୁଘର ଆଉ ସୁନ୍ଦର ସ୍ୱାମୀ। ଏହା ତ ଆମେ ସମସ୍ତେ ଜାଣିଛୁ କି ଆମ ହିନ୍ଦୁ ଧର୍ମରେ ମଣିଷର ପୁରା ଜୀବନର ସାର ତାର ଜାତକରେ ପାଇପାରିବା। ଆଉ ଜ୍ୟୋତିଷ ଶାସ୍ତ୍ରରେ ଏହି କଥାର ବି ମାନ୍ୟତା ଅଛି କି ମଣିଷ ଜୀବନର ତାହାର ଜାତକ ସହିତ ଆଉ କେତେ ଜିନିଷ ଉପରେ ବି ନିର୍ଭର କରିଥାଏ, ଯଥା ସେହି ମଣିଷର ନାମ, ରାଶି ଆଉ ତାର ପୂର୍ବଜନ୍ମର କାମ, ଏମିତି ବହୁତ କିଛି। ଲଭ୍ ଗୋଟେ ଗଭୀର ଫିଲିଂ ଅଟେ, କିନ୍ତୁ ଆଜିର ଛଳକପଟ ଦୁନିଆରେ ଟ୍ରୁ ଲଭ୍ ଏତେ ସହଜରେ ମିଳିପାରେ ନାହିଁ। ଆଜିକାଲି ସବୁ ଝିଅମାନେ ବଡ଼ ହେଲା ପରେ ଏହା ଭାବିଥାନ୍ତି କି ତାଙ୍କ ସ୍ୱାମୀ ଆଉ ଶ୍ୱଶୁର ଘର ଲୋକ ବହୁତ ଭଲ ହୋଇଥାନ୍ତୁ, ଆଉ ତାଙ୍କ ସ୍ୱାମୀ ସୁନ୍ଦର ମଧ୍ୟ ହୋଇଥାନ୍ତୁ। କିନ୍ତୁ ସମସ୍ତଙ୍କୁ ଏମିତି ସୁନ୍ଦର ସ୍ୱାମୀ ଆଉ ଭଲ ଶାଶୁଘର ମିଳିପାରେ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ତ ଏହି କଥାରେ ବି ଅଛି କି ଆପଣ କାହାର ବି ରାଶିର ତାହାର ଜୀବନରେ ବହୁତ କଥା ଜାଣିପାରିବା। ଆଉ ଏହି ଆଧାରରେ ଆଜି ଆମେ ଏମିତି ଦୁଇଟି ରାଶିର ଝିଅମାନଙ୍କ ବିଷୟରେ ଜାଣିବା ଯାହାକି ସେମାନଙ୍କୁ ସବୁଠାରୁ ସୁନ୍ଦର ସ୍ୱାମୀ ଆଉ ଶାଶୁଘର ମିଳିଥାଏ। ତେବେ ଆସନ୍ତୁ ଦେଖିନେବା କେଉଁ ରାଶିର ଝିଅମାନଙ୍କୁ ସୁନ୍ଦର ସ୍ୱାମୀ ଆଉ ଭଲ ଶାଶୁଘର ମିଳିଥାଏ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଟ୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର ୱାନ୍, ମିଥୁନ ରାଶି। ମିଥୁନ ରାଶିର ଝିଅମାନଙ୍କ ଜୀବନରେ ସୁନ୍ଦର ସ୍ୱାମୀ ଆଉ ଶାଶୁଘର ମିଳିବାର ଯୋଗ ଥାଏ। ତାଙ୍କର ବାହାଘର ଯେଉଁ ବି ପୁଅ ସହିତ ହୋଇଥାଏ ସେ ଏମାନଙ୍କୁ ବହୁତ ଭଲ ପାଇବା ଦେଇଥାଏ। ଏମାନଙ୍କ ସ୍ୱାମୀ ଏମାନଙ୍କର ଆଉ ଏମାନଙ୍କର ବହୁତ ମାନ ସମ୍ମାନ କରିଥାଏ। ଏହି ରାଶିର ଝିଅମାନଙ୍କ ସ୍ୱଭାବ ଅଧିକ ଭଲ ଗୁଣବାନ ହୋଇଥାନ୍ତି। ଏମାନଙ୍କ ସ୍ୱାମୀ ବି ଏମାନଙ୍କ ପରି ହୋଇଥାନ୍ତି। ଏମାନଙ୍କର ସ୍ୱାମୀ ବହୁତ ସୁନ୍ଦର ସହିତ ବହୁତ ବୁଝିବା ସୁଝିବା ଲୋକ ବି ହୋଇଥାନ୍ତି, ଆଉ ପ୍ରତ୍ୟେକ କ୍ଷେତ୍ରରେ ଏମାନଙ୍କର ପୁରା ସାଥୀ ଦେଇଥାଏ। ନମ୍ବର ଟୁ, ମୀନ ରାଶି। ମୀନ ରାଶିର ଝିଅମାନଙ୍କୁ ବି ଦୁନିଆରେ ସବୁଠାରୁ ଭଲ ଘର ଆଉ ଭଲ ବର ମିଳିଥାଏ। ଏହି ରାଶିର ଝିଅମାନଙ୍କ ସ୍ୱାମୀ ଅଧିକ ଭଲ ପାଇବା ଦେଇଥାନ୍ତି, ଆଉ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ବୋହୁକୁ ବହୁତ ଭଲ ପାଇବା ଦେଇଥାନ୍ତି। ଏହି ଦୁଇଟି ରାଶିର ଝିଅମାନଙ୍କୁ ସବୁଠାରୁ ଭଲ ଶାଶୁଘର ଆଉ ଭଲ ସ୍ୱାମୀ ମିଳିଥାଏ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।